ଏସିଏନ୍ ଲାଇଭ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ କରାଯାଉଛି। ଆସନ୍ତୁ ଆମେ ସାର୍ଙ୍କ ଠାରୁ ବୁଝିବା ଏଇ ଯେଉଁ ଆନ୍ଦୋଳନର ସମାଧାନ କିପରି ହେଲେ ସମସ୍ତଙ୍କର ମଙ୍ଗଳ କାମନା ହେଇପାରିବ। ଗୋଟେ କଥା ହେଉଛି ଯେ ଏଇ ଯେଉଁ ଏଠି ବସ୍ତି ବାସିନ୍ଦା ଚାହୁଁଛନ୍ତି ଯେ ତାଙ୍କ ପାଇଁ ଯେଉଁ ଆଇନ ଅଛି, ତାଙ୍କ ପାଇଁ ଯେଉଁ ଭାଙ୍ଗିବା ପୂର୍ବରୁ ଯେଉଁ ବିକଳ୍ପ ଥଇଥାନ ଅଛି, ସେଇ ଥଇଥାନର ବ୍ୟବସ୍ଥା କଲେ ବସ୍ତି ବାସିନ୍ଦା ନିଜେ ଛାଡ଼ିକି ପଳେଇବେ, ଭାଙ୍ଗିବା କିଛି ଆବଶ୍ୟକ ନାହିଁ। ସେ ଏତେ ଥର ଆନ୍ଦୋଳନ ହେଲାଣି, ଆଜି ପର୍ଯ୍ୟନ୍ତ ତାର ସମାଧାନ ହେଇପାରୁନି, ଏବେ ହେଇଯିବ ବୋଲି ଆପଣ କେମିତି ଭାବୁଛନ୍ତି? ନାଇଁ, ଏବେ ହେଇଯିବ ବୋଲି ଭାବୁନାହାନ୍ତି କିଏ ହେଲେ, ବର୍ତ୍ତମାନ ହବ ବୋଲି ଭାବୁନାହାନ୍ତି, ଯେହେତୁ ସିଏ ବଳପୂର୍ବକ ଭାଙ୍ଗିବା ପାଇଁ ଆସିଛନ୍ତି, ବସ୍ତି ବାସିନ୍ଦା ତାକୁ ବିରୋଧ କରୁଛନ୍ତି। ଅଲଗା ଜାଗାରେ ଆପଣଙ୍କୁ ଆଗେ ଘର ମିଳିଲେ ତାପରେ ଖାଲି କରିବେ ନା ଆଗେ ଖାଲି କଲେ ପରେ ଘର ମିଳିଲେ ଚଳିବ? ଥଇଥାନ କଲେ ଆମେ ଛାଡିବୁ, ତାପରେ ଆପଣ ନିଜ ଇଚ୍ଛାରେ ଯାଇବେ। ପ୍ରମିଳା ବେହେରା, ବସ୍ତି ସୁରକ୍ଷା ମଞ୍ଚର ସାଧାରଣ ସମ୍ପାଦିକା। ଆଜି ଜଗନ୍ନାଥ ସାହି ବସ୍ତି ବାସିନ୍ଦାଙ୍କ ତରଫରୁ ସକାଳ ଭୋରୁ 5ଟାରୁ ଏ ଧାରଣା ଆୟୋଜନ କରାଯାଇଛି। ମୁଖ୍ୟ କଥା ହେଉଛି ଏ ବସ୍ତିର, ଜଗନ୍ନାଥ ସାହି ବସ୍ତିର 320 ପରିବାର ରହୁଛନ୍ତି। ୟାଙ୍କୁ ବାରମ୍ବାର ବଳପୂର୍ବକ ଉଦ୍ୟମ କରାଯାଉଛି ଭଙ୍ଗାବା ପାଇଁ। ଗତକାଲି କେବଳ ଗୋଟେ ମାଇକ୍ ଯୋଗେ ପ୍ରଚାର କରି ଆଜି ଘର ଭାଙ୍ଗି ଯିବାକୁ ଧମକ ଦିଆଯାଇଛି, ଯେ ବାରମ୍ବାର କାଲି ମଧ୍ୟ ଗତକାଲି ସମ୍ବାଦରେ ପ୍ରକାଶିତ ହୋଇଛି ଜଗନ୍ନାଥ ସାହି ବସ୍ତି ବାସିନ୍ଦାଙ୍କୁ ପଣ୍ଡାଗୁଦିଆ ଠାରେ ଥଇଥାନ କରାଯାଇଛି, ଟ୍ରାନଜିଟ୍ ହାଉସ୍ ଦିଆଯାଇଛି। ଏଠି ଗୋଟେ କଥା ସରକାରଙ୍କୁ ଆମେ ପ୍ରଶ୍ନ କରୁଛୁ, 320 ପରିବାର ଯାହା।